ବୁଲିବାକୁ ଯାଉଛୁ। ମଜା ଆସିବ, ମଜା ଲାଗିବ। ଆପଣ ଦେଖନ୍ତୁ। এই রাস্তাରେ ଆପଣ ଖାଲି ବଡ଼ ବଡ଼ ଗାଡ଼ି ହାଇୱେ ଖାଲି କବାଟ ବନ୍ଧ ବର୍ତ୍ତମାନ ପହଞ୍ଚିଲୁ ଆମେ। ବ୍ରାହ୍ମଣ ବି ଅଳ୍ପ ବାଟ ରହିଲା। ବ୍ରାହ୍ମଣୀ ସେତୁ ବ୍ରାହ୍ମଣୀ ସେତୁ ଉପରେ ଯାଉଛି ବର୍ତ୍ତମାନ। ଆମେ ବର୍ତ୍ତମାନ କଳିଙ୍ଗନଗର ପ୍ରବେଶ କରୁଛୁ। ଏଇ ଆପଣମାନେ ଦେଖିପାରୁଥିବେ କଳିଙ୍ଗନାଥ ଗେଟ୍।
जब्रा सेतु बर्तमान जब्रा सेतु पर ठिया होइछु। केमती लगुच नुआ गुड़ी पाइकी भल लगुच गाड़ी तुमको भल लगुच बाबा खोल दियो देखे दियो। अरे वाह गाड़ी का तो बढ़िया है।